ହ୍ୟାଲୋ ଏଭ୍ରିୱାନ୍। ଆମେ ଯେତେବେଳେ ଛୁଆମାନଙ୍କୁ ସ୍କୁଲକୁ ପଠାଇଥାନ୍ତି ପ୍ରଥମେ ପାଠ ପଢ଼ିବା ପାଇଁ, ତା ପୂର୍ବରୁ ଆମେ ତାଙ୍କୁ ଘରେ କିଛି ନା କିଛି ପାଠ ଶିଖେଇଥାନ୍ତି। ଯେମିତି ଏ ବି ସି ଡି ହେଲା କିମ୍ବା 1 2 ହେଲା କିମ୍ବା ଅ ଆ ହେଲା, ଏମିତି କିଛି ବି ପାଠ ଯେଉଁଟାକୁ ଆମେ ପ୍ରାଇମେରୀ ପାଠ ବୋଲି ଭାବିଥାନ୍ତି ବା ସେଇ ଜିନିଷ ତାଙ୍କୁ ଆମେ କିଛି ଶିଖେଇଥାନ୍ତି। ତ ସେଥିଲାଗି ପ୍ରଥମେ ମୁଁ ଆଜି ଆପଣଙ୍କୁ କହିବି, ଆମେ ପ୍ରଥମେ ଛୁଆକୁ ଲେଖା କେମିତି ଶିଖେଇବା। ସେଇଟା ଏ ବି ସି ଡି ହଉ କିମ୍ବା 1 2 ହଉ କିମ୍ବା ଅ ଆ ହଉ, କିଛି ବି ହଉ, ଯେଉଁଟାକୁ ଆମେ ପ୍ରି ରାଇଟିଂ ସ୍କିଲ୍ସ କହିଥାନ୍ତି। ତ ସେଥିପାଇଁ ଆମେ କ'ଣ କରିବା? ଯେତେବେଳେ ବି ଆମେ ଛୁଆକୁ କିଛି ଶିଖେଇବାକୁ ଯିବା, ପ୍ରଥମେ ଆମେ ତାଙ୍କ ପାଇଁ କିଛି କଲର୍ ଆଣିବା। କଲର୍ରେ ଆମେ ତାଙ୍କୁ ଲେଖା ଶିଖେଇବା। ତ କଲର୍ ମାନେ ଆପଣ ଏମିତିକା ଯେଉଁ ପତଳାର ଯେଉଁ କ୍ରେୟନ୍ ଆସେ, ଆପଣ ଏ କଲର୍ ବିଲକୁଲ ବି ଆଣିବେନି, କାହିଁକି ନା ଏ କଲର୍ରେ ଛୁଆମାନେ ବିଲକୁଲ ବି ଲେଖିପାରିବେନି, ତାଙ୍କ ଆଙ୍ଗୁଳି ବିଲକୁଲ ବି ଷ୍ଟ୍ରଙ୍ଗ ହେବନି। ତ ସେଥିଲାଗି ଆପଣ ଯେତେବେଳେ କଲର୍ ଆଣିବେ, ଆପଣ ଏଇ ଟାଇପ୍ର ମୋଟାର ଯେଉଁ କ୍ରେୟନ୍ ଆସେ, ଆପଣ ସେଇ କ୍ରେୟନ୍ ଆଣିବେ। ପତଳା କ୍ରେୟନ୍ରୁ ଏଇ ମୋଟା କ୍ରେୟନ୍ର ପ୍ରାଇସ୍ ଟିକେ ଅଧିକା ଥାଏ, କିନ୍ତୁ ହେଲେ ବି ଆମେ ଯେତେବେଳେ ଛୁଆଙ୍କୁ ଲେଖା ଶିଖେଇବା, ତା ପୂର୍ବରୁ ଆମେ ତାଙ୍କର ଆଙ୍ଗୁଳିକୁ ଷ୍ଟ୍ରଙ୍ଗ କରିବାର ଅଛି। ସେଥିଲାଗି ଆମେ ତାଙ୍କୁ ଏଇ ଯେଉଁ ମୋଟା କ୍ରେୟନ୍ରେ ଲେଖିବା ଶିଖେଇବା ବହୁତ ଜରୁରୀ। ତ ସେଥିଲାଗି ଆପଣ ସବୁବେଳେ ଧ୍ୟାନ ରଖିବେ, ଆପଣ କେତେବେଳେ ବି ଭାବିବେନି କି ଯେତେବେଳେ ଆପଣ ଛୁଆକୁ ଯେତେବେଳେ ଲେଖା ଶିଖେଇବାକୁ ଯିବେ, ତାକୁ ଆପଣ ବହି ଆଣିକି ସବୁ ଦେଇଦେବେ ଆଉ ଦେଇକି ଆପଣ କହିବେ କି ତମେ ଏ ଲେଖ କିମ୍ବା କିଛି ବି ଲେଖ କିମ୍ବା ଏମିତି ଷ୍ଟାଣ୍ଡିଂ ଲାଇନ୍ ପକାଅ କିମ୍ବା ଏମିତି ସ୍ଲିପିଂ ଲାଇନ୍ ପକାଅ କିମ୍ବା ଏମିତି ସ୍ଲାଣ୍ଟିଂ ଲାଇନ୍ ପକାଅ। ତ ଏମିତି ଛୁଆ ବିଲକୁଲ ବି କରିପାରିବନି, କାହିଁକିନା ତା ପୂର୍ବରୁ ସେ ଏସବୁ ଜିନିଷ କିଛି ବି ଜାଣିନଥିବ। ତ ସେଥିଲାଗି ଆମେ ତାଙ୍କୁ କିଛି ପ୍ରି ରାଇଟିଂ ସ୍କିଲ୍ ଶିଖେଇବା ନିହାତି ଭାବରେ ଜରୁରୀ। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ମୁଁ କଲର୍ କାହିଁକି ନେବାକୁ କହିଲି? ଯେହେତୁ ସେତେବେଳେ ଛୁଆ ଆମର ବହୁତ ଛୋଟ ଥାଏ, ତ ସେଥିଲାଗି ଯେତେବେଳେ ସେ କଲର୍ ଦେଖିବ, ସିଏ ବେଶୀ ଆଟ୍ରାକ୍ଟ ହେବ କରିବା ପାଇଁ, ସେ ବହୁତ ଖୁସି ହେବ କଲର୍ରେ ସବୁ କାମ କରିବା ପାଇଁ। ପେନସିଲ୍ ହଉ କିମ୍ବା ଆଉ କିଛି ବି ଜିନିଷ ଯଦି ଆପଣ ଦେବେ, ସିଏ ଏତେଟା ଇଣ୍ଟରେଷ୍ଟ ବିଲକୁଲ ବି ନେବନି। ତ ସେଥିଲାଗି ଆପଣ ପ୍ରଥମେ ତାକୁ ଏଇ କ୍ରେୟନ୍ସ ଦେବେ। ଯେତେବେଳେ ତା'ର ଆଙ୍ଗୁଳି ପୁରା ଷ୍ଟ୍ରଙ୍ଗ ହେଇଯିବ, ଯେତେବେଳେ ସେ କିଛି ଜିନିଷ ଶିଖିଯିବ, ତାପରେ ସେ ପେନସିଲ୍ ଆପେ ଆପେ ଧରିବ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ସେଥିଲାଗି ଆପଣ ପ୍ରଥମେ କ'ଣ କରିବେ? ଏମିତି ଗୋଟେ ହ୍ୱାଇଟ୍ର ପେପର୍ ତାକୁ ଦେବେ। ଦେଇସାରିଲା ପରେ ତା ପାଖରେ ଏମିତି କଲର୍ ସବୁ ଆପଣ ଏମିତି ଥୋଇଦେବେ। ଥୋଇ ସାରିଲା ପରେ ତାକୁ ଆପଣ କହିବେ, ସିଏ ଯେମିତି ପେପର୍ରେ ଖାଲି ଏମିତି ଗାରେଇବ, ଆଉ କିଛି ବି କରିବାରେ ନାହିଁ ତାକୁ। ସିଏ ଖାଲି ଏମିତି ଏମିତି ଖାଲି ଗାରେଇବ। ସିଏ ଯେତେ ଗାରେଇବ, ତା'ର ଯେଉଁ ରିଷ୍ଟ ଥିବ, ତା'ର ଯେଉଁ ଆଙ୍ଗୁଳି ଥିବ, ସେଗୁଡ଼ା ସବୁ ଷ୍ଟ୍ରଙ୍ଗ ହେବ, ସେଗୁଡ଼ାକୁ ସବୁ ସେ ୟୁଜ୍ କରିବା ଶିଖିବ, ଯାହାଫଳରେ ସେ କିଛି ଦିନ ପରେ ସେ ଭଲ ଭାବରେ ତା'ର ପେନସିଲ୍ ଧରିପାରିବ, ଲେଖିପାରିବ, ସବୁ ଜିନିଷ ସିଏ କରିପାରିବ। ତ ସେଥିଲାଗି ପ୍ରଥମେ ସିଏ ଖାଲି ଗାରେଇବ। ତାକୁ ଆପଣ ଫାଷ୍ଟରୁ କହିଦେଇଥିବେ କି ଏଇ ଯେଉଁ ପେପରର ବାହାରକୁ ଯେମିତି ଏଇ ଗାରେଇବାଟା ନଯାଏ, ଏଇଟା ଯେଉଁ ସେ କରିବ, ଏଇଟା ଏଇ ପେପର ଭିତରେ ହିଁ ରହିବା ଦରକାର, ଏଇଟା ପେପର ବାହାରକୁ ଯେମିତି ବିଲକୁଲ ବି ଯିବନି। କେବଳ ଏତିକି କଥା ହିଁ ଧ୍ୟାନ ଦେବାର ଅଛି। ନହେଲେ ଛୁଆକୁ ଆପଣ ପୁରା ଛାଡ଼ିଦେବେ, ସିଏ ତା ଇଚ୍ଛାରେ ଯେଉଁ କଲର୍ ତା'ର ଇଚ୍ଛା ହେବ, ସିଏ ଖାଲି ଗାରେଇବ। ଉପର ତଳ ହଉ କିମ୍ବା ଆଗ ପଛ ହଉ, ସେ ତା'ର ଯେମିତି ଯାହା କରିକି ତା'ର ଗାରେଇବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେକୌଣସି କଲର୍ ତା'ର ଇଚ୍ଛା ହେବ, ସେମିତି ନାହିଁ କି ଗୋଟେ କଲର୍ରେ କରିବ, ଯେକୌଣସି କଲର୍ରେ ସେ ତା'ର ଗାରେଇ ପାରିବ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତି ଯେଉଁ ଗାରେଇଥିବ ଗୋଟେ ପେପରରେ, ଆପଣ କ'ଣ କରିବେ? ତା ଭିତରୁ ତାକୁ କହିବେ କି ୱାଓ, ତମେ ତ ଏଇଟା ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଡ୍ର କରିଦେଇଛ, ଏଇଟା ତ ତମେ ଗୋଟେ ସ୍ଲିପିଂ ଲାଇନ୍ ଡ୍ର କରିଦେଇଛ। ସିଏ ତାରି ଗାରେଇବା ଭିତରୁ ଆପଣ ଏମିତି ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କିମ୍ବା ଆଉ ସ୍ଲାଣ୍ଟିଂ ଲାଇନ୍, ଯେକୌଣସି ଲାଇନ୍ ଆପଣ ପାଇବେ, ଏମିତି ତା ଫ୍ରଣ୍ଟରେ ଏମିତି ଦେଖେଇବେ। କାହିଁକିନା ଆମେ ଛୁଆକୁ ଯେତେ ଏନକରେଜ୍ କରେଇବା, ସିଏ ସେତେ ହିଁ ମାନେ ମନ ଦେଇକି କି ସବୁ ଜିନିଷଟା କରିପାରିବ। ତ ସେଥିଲାଗି ଆପଣ ତାକୁ ଏମିତି ଏନକରେଜ୍ କରେଇବେ, ତ ସେ ଜାଣିପାରିବ କି ୱାଓ, ମୁଁ ତ ଜାଣିଛି ସ୍ଲିପିଂ ଲାଇନ୍ କ'ଣ, ମୁଁ ତ ଜାଣିଛି ଷ୍ଟାଣ୍ଡିଂ ଲାଇନ୍ କ'ଣ। ତାକୁ ଆହୁରି ଇଣ୍ଟରେଷ୍ଟ ହେବ ଜିନିଷଟା କରିବା ପାଇଁ। ତ ତାପରେ ଆପଣ ତାକୁ ଆଉ ଗୋଟେ ହ୍ୱାଇଟ୍ର ପ୍ଲେନ୍ ପେପର୍ ଦେବେ। ଦେଇସାରିକି ତା ଦେହରେ ଆପଣ ଦୁଇଟା ସର୍କଲ୍ କରିଦେବେ। ଗୋଟେ ଟିକେ ବଡ଼ କରିକି କରିବେ, ଆଉ ଗୋଟେ ଟିକେ ଛୋଟ କରିକି କରିବେ। କରିସାରିଲା ପରେ ଆପଣ ତାକୁ କହିବେ କି କଲର୍ ନେଇକି ସିଏ ଏଇ ଯେଉଁ ଦୁଇଟା ସର୍କଲ୍ ହେଇଥିବ, ଏଇ ସର୍କଲ୍ ଭିତରେ ସିଏ ସେମିତି ଖାଲି ଗାରେଇବ। କିନ୍ତୁ ତାକୁ ଗୋଟେ କଥା ଫାଷ୍ଟରୁ କହିଦେଇଥିବେ କି ସର୍କଲ୍ର ଏଇଟା ହେଉଛି ବାଉଣ୍ଡ୍ରି, ଆମେ ଯେଉଁ ଗାରେଇବା ଏଇଟା ଆମେ ବାଉଣ୍ଡ୍ରି ବାହାରକୁ ବିଲକୁଲ ବି ନେବାନି, ଯାହା ବି ଗାରେଇବା ଆମେ ଏଇ ବାଉଣ୍ଡ୍ରି ଭିତରେ ହିଁ ଗାରେଇବା। ତ ଏଇ କଥାଟା ଆପଣ ଟିକେ ତାକୁ ଜଗିବେ ଏବଂ ତାକୁ ଆପଣ କହିବେ, ତ ସେଇଟା ଟିକେ ସେ ଜଗି ନେଲେ ତ ସେଇଟା ତା'ର ବହୁତ ଭଲ ହେବ। ଆପଣ ଦେଖିଥିବେ ବହୁତ ଛୁଆ ଅଛନ୍ତି ଯେଉଁମାନେ ଯେତେବେଳେ ସେମାନେ ଲେଖିଥାନ୍ତି, ସେତେବେଳେ ଏଇ ଯେଉଁ ଆମର ଲାଇନ୍ ଥାଏ, ତାଙ୍କର ଲେଖାଟା ଲାଇନ୍ ବାହାରକୁ ପଳେଇଥାଏ, ଯେଉଁଟାକି ପୁରା ଭୁଲ ହେଇଥାଏ। ଆମକୁ ଏଇ ଲାଇନ୍ ଭିତରେ ହିଁ ଲେଖିବାକୁ ପଡ଼ିଥାଏ। ତ ଯଦି ସେ ଏଇ ଛୋଟବେଳୁ ଜାଣିପାରିବ କି ଏଇଟା ହେଉଛି ବାଉଣ୍ଡ୍ରି ଆଉ ବାଉଣ୍ଡ୍ରି ଭିତରେ ହିଁ ମୋତେ ଗାରେଇବାରେ ଅଛି, ତାହେଲେ ସେଇଟା ତା'ର ଫ୍ୟୁଚର୍ରେ ଏଇ ଭୁଲଟା ତା'ର ବିଲକୁଲ ବି ହେବନି, ବହୁତ ହେଲ୍ପ ମିଳିବ ତାକୁ। ତ ତାକୁ ଆପଣ କହିବେ କି ଏଇଟା ହେଉଛି ବାଉଣ୍ଡ୍ରି ଆଉ ବାଉଣ୍ଡ୍ରି ଭିତରେ ଯେକୌଣସି କଲର୍ରେ ତାକୁ କେବଳ ଗାରେଇବାରେ ଅଛି। କିନ୍ତୁ ଫାଷ୍ଟ ଯେତେବେଳେ ସେ ଗାରେଇବ, ସେତେବେଳେ ତା'ର ନିହାତି ଭାବରେ ଏଇଟା ଏପଟକୁ ଆସିବ, ଏପଟକୁ ଯିବ, ଏପଟକୁ ଯିବ, ବାହାରକୁ ତ ନିହାତି ଭାବରେ ଆସିବ। ସେଇଟା ଟିକେ ଟାଇମ୍ ଲାଗିବ ହେବା ପାଇଁ, କିନ୍ତୁ ସେଇଟା ତାକୁ ଆପଣ ଛାଡ଼ିଦେବେ। ତ ଯେତେବେଳେ ଟିକେ ଟିକେ ବାହାରକୁ ଆସିବ, ତାକୁ ଟିକେ ଜଗି ନେଲେ ସିଏ ପୁରା ଭିତରେ ଆରାମସେ କରିପାରିବ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତାକୁ ଏମିତି ଖାଲି ବାସ୍ ଗାରେଇବାରେ ହିଁ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ସେ କଲର୍ରେ କରୁଥିବ, ତାକୁ ବହୁତ ଇଣ୍ଟରେଷ୍ଟ ଲାଗିବ ଏସବୁ କାମ କରିବା ପାଇଁ। ତାପରେ ଆପଣ ଆଉ ଗୋଟେ ପେଜ୍ ନେବେ, ନେଇକି ସେଥିରେ ଆପଣ ଗୋଟେ ଅମ୍ବ୍ରେଲା, ମାନେ ଯେଉଁଟାକୁ ଛତା ଆମେ କହିଥାନ୍ତି, ଗୋଟେ ଛତା ଆମେ ଏମିତି ଡ୍ର କରିଦେବା। ଛତା ଡ୍ର କରିସାରିକି ତାକୁ ଆପଣ କହିବେ କି ଏଇଟା ହେଉଛି ଗୋଟେ ଅମ୍ବ୍ରେଲା। ତ ଆମେ ଅମ୍ବ୍ରେଲାକୁ କେମିତି ୟୁଜ୍ କରନ୍ତି? ବର୍ଷା ହେଲେ ଆମେ ଅମ୍ବ୍ରେଲାକୁ ୟୁଜ୍ କରନ୍ତି। ତ ତୁମକୁ ଏଇଠି ବର୍ଷା ଡ୍ର କରିବାର ଅଛି। ତ ଏଇଟାକୁ ତାକୁ ଆପଣ ବାସ୍ କହିବାରେ ଅଛି କି ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍। ତ ତୁମକୁ ଏମିତି ଷ୍ଟାଣ୍ଡିଂ ଲାଇନ୍ ଭଳି ଏମିତି ବର୍ଷା ଡ୍ର କରିବାରେ ଅଛି। ସିଏ ଛୋଟ କରୁ କିମ୍ବା ବଡ଼ କରୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ତାକୁ କେବଳ ଏମିତି ଡ୍ର ହିଁ କରିବାରେ ଅଛି। ତ ଆପଣ ଏଇଟା ତାକୁ ଛାଡ଼ିଦେବେ, ତାକୁ ବର୍ଷା ଡ୍ର କରିବା ପାଇଁ ଦେଇଦେବେ। ତ ସିଏ ଏମିତି ଷ୍ଟାଣ୍ଡିଂ ଲାଇନ୍ ଜାଣିପାରିବ। ଫାଷ୍ଟ ସେ ଜାଣିବ କି ଏଇଟା ଷ୍ଟାଣ୍ଡିଂ ଲାଇନ୍, ଆଉ ତାପରେ ସେ ବହୁତ ଭଲ ସେଇଟାକୁ ଡ୍ର କରିପାରିବ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଗୋଟେ ଫିସ୍ ବନେଇଦେବେ। ଫିସ୍ ବନେଇ ଦେଇକି ତାକୁ ଆପଣ କହିବେ କି ଏଇଟା ହେଉଛି ଗୋଟେ ଫିସ୍। ତ ଫିସ୍ କେଉଁଠି ରୁହେ? ଫିସ୍ ସବୁବେଳେ ପାଣିରେ ରୁହେ, ୱାଟରରେ ରୁହେ। ତ ତୁମକୁ ଏଇଠି ସ୍ଲିପିଂ ଲାଇନ୍ ଡ୍ର କରିବାରେ ଅଛି। ତ ଏଇଟା ହେଉଛି ସ୍ଲିପିଂ ଲାଇନ୍। ତ ଏଇଟା ଏମିତି ଡ୍ର କଲେ ଏଇଟାକୁ ପାଣି କୁହାଯାଏ, ତାକୁ ଆପଣ କହିଦେବେ। ତ ଯେତେବେଳେ ସେ ଜାଣିପାରିବ, ସେ ବହୁତ ଭଲସେ କରିପାରିବ। ତ ସେ ବଡ଼ କରୁ, ଛୋଟ କରୁ, ଯାହା ବି କରୁ, ଯେମିତି ମୁଁ ଆପଣଙ୍କୁ କହିଲି, ତାକୁ ବାସ୍ ଡ୍ର କରିବାରେ ଅଛି, ଯାହାଫଳରେ ତା'ର ଆଙ୍ଗୁଳି ଷ୍ଟ୍ରଙ୍ଗ ହେବ, ସେ ଆଙ୍ଗୁଳିକି ୟୁଜ୍ କରିବା ଶିଖିବ, ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ ଭିତରେ ସେ ଡିଫରେନ୍ସଟା ଜାଣିପାରିବ ଆଉ ଭଲସେ ଜାଣିପାରିବ କେଉଁଟା କେଉଁ ଲାଇନ୍ ବୋଲି। ତ ତାକୁ ଆପଣ ଏମିତି ବାସ୍ କହିବେ କି ଏମିତି ଡ୍ର ହିଁ କରିବାରେ ଅଛି। ତ ସେ ଏଇ ଯେଉଁ ଡ୍ର କରିବ, ତାକୁ ବହୁତ ଇଣ୍ଟରେଷ୍ଟ ଲାଗିବ, କାହିଁକିନା ଫିସ୍ ଥିବ ଏଇଠି, ଅମ୍ବ୍ରେଲା ଥିବ, ତ ତାକୁ ବହୁତ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ମୁଁ ଯେଉଁ ସବୁ ପାଠ ଆପଣଙ୍କୁ ଫାଷ୍ଟରୁ କହିଲି, ଯେଉଁ ସବୁ ଆକ୍ଟିଭିଟି କରିବା ପାଇଁ, ସେଇ ସବୁ ଜିନିଷ କରିବା ପାଇଁ ଛୁଆକୁ ମିନିମମ୍ ଆପଣ 15 ଦିନ ସେମିତି ଛାଡ଼ିଦେବେ। 15 ଦିନ ପର୍ଯ୍ୟନ୍ତ ଛୁଆ ସେମିତି ଗାରେଇବ, ଯାହା ବି କରୁନା କାହିଁକି, କଲର୍ରେ ସେ କିଛି ବି କରୁ ୱାର୍କ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେମିତି ଆକ୍ଟିଭିଟି ସେ କରୁ, ଯାହାଫଳରେ ତା'ର ଫିଙ୍ଗରଟା ବହୁତ ଷ୍ଟ୍ରଙ୍ଗ ହେଇପାରିବ, ବହୁତ ସେ ଆକ୍ଟିଭ୍ ରହିପାରିବ। 15 ଦିନ ଆପଣଙ୍କୁ ଏଥିରେ ନିହାତି ଭାବରେ ଲାଗିବ। ତାପରେ ଆପଣ କ'ଣ କରିବେ? ଆଉ ଗୋଟେ ହ୍ୱାଇଟ୍ର ପେପର୍ ନେବେ। ପେପର୍ ନେଇକି ଆପଣ ଯେମିତି ଷ୍ଟାଣ୍ଡିଂ ଲାଇନ୍ ଆମେ ଡ୍ର କରନ୍ତି, ସେମିତି ଆପଣ ଡଟ୍ ଦେଇକି, ତ ସେମିତି ଆପଣ ଡଟ୍ ଦେଇକି ଷ୍ଟାଣ୍ଡିଂ ଲାଇନ୍ ଭଳି ସବୁ ଡଟ୍ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି ଷ୍ଟାଣ୍ଡିଂ ଲାଇନ୍ ଭଳି, ମୁଁ ଟିକେ ଏପଟ ସେପଟ ହେଉଛି। ତ ହାଫ୍ ସର୍କଲ୍, ଯେଉଁଟାକୁ ଆମେ କର୍ଭ ଲାଇନ୍ କହିଥାନ୍ତି, ସେଇଭଳି ବି ଆପଣ ଡଟ୍ ଦେଇଦେବେ। ସ୍ଲିପିଂ ଲାଇନ୍ ଭଳି ବି ଆପଣ କିଛି ଡଟ୍ ଦେଇଦେବେ। ସ୍ଲିପିଂ ଲାଇନ୍ ଭଳି ବି କିଛି ଆପଣ ଡଟ୍ ଦେଇଦେବେ। ସ୍ଲାଣ୍ଡିଂ ଲାଇନ୍ ଭଳି ମଧ୍ୟ କିଛି ଡଟ୍ ଆପଣ ଦେଇଦେବେ। ଦେଇ ସାରିଲା ପରେ ଆଉ ଏଇ ଯେଉଁ ତଳେ ଆପଣ କ'ଣ କରିବେ? ଡଟ୍କୁ ଏମିତି ସିଧାରେ ଆପଣ ଲଗେଇଦେବେ। ଆପଣ ଯେତିକି କରିବାକୁ ଇଚ୍ଛା ଥିବ, ଆପଣ ସେଇ ହିସାବରେ କରିବେ। ସେମିତି କିଛି ବି ନାହିଁ କି ଏତେଟା ଦେବାର ଅଛି କି ସେତେଟା ଦେବାର ଅଛି। ମିନିମମ୍ ଯେତିକି ଦେବା କଥା ଆପଣ ସେମିତି ଦେବେ। ଏମିତି ଆପଣ କିଛି ଡ୍ର କରିନେବେ। କରିସାରିଲା ପରେ ଆପଣ ଛୁଆକୁ କହିବେ କି କଲର୍ ନେଇକି ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍। କଲର୍ରେ ସେ ଏମିତି ଜଏଣ୍ଟ କରିବ ଷ୍ଟାଣ୍ଡିଂ ଲାଇନ୍କୁ। ଆପଣ ତାକୁ ଗୋଟେ କରିକି ଫାଷ୍ଟ ଶିଖେଇ ଦେବେ, ତାପରେ ସେ ନିଜେ କରିବ। ଏଇଟା ତାକୁ ଆପଣ କହିବେ ଏଇଟା ହେଉଛି ସ୍ଲିପିଂ ଲାଇନ୍। ସେ ଆଗରୁ ବି ଜାଣିଥିବ, ଯେତେବେଳେ ଫିସ୍ ଆଉ ଅମ୍ବ୍ରେଲାକୁ ଯେତେବେଳେ ସେ କରିଥିବ, ସେଠି ସେ ଜାଣିପାରିଥିବ। ତ ଏଇଟା ହେଉଛି ସ୍ଲିପିଂ ଲାଇନ୍। ଏଠି ବି ଜଏଣ୍ଟ କରିବାକୁ ଆପଣ ତାକୁ କହିଦେବେ। ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍। ଏଟା ବି ଆପଣ ତାକୁ କହିବେ, ଏଟା ବି ସେ ଜଏଣ୍ଟ କରିବ। ବହୁତ ଆରାମସେ ସେ କରିପାରିବ, ଯେହେତୁ ସେ କଲର୍ରେ କରୁଥିବ, ବହୁତ ଇଣ୍ଟରେଷ୍ଟ ହେବ। ଆଉ ଯେକୌଣସି କଲର୍ ମିଶାଇ କଲେ କିଛି ବି ଅସୁବିଧା ନାହିଁ। ଏଇଟା ହେଉଛି କର୍ଭ ଲାଇନ୍। ତାକୁ ଏଟା ମଧ୍ୟ ଭଲ ଭାବରେ ଶିଖେଇ ଦେବେ, ସେଇଟାକୁ ବି କରିପାରିବ। ଆଉ ଏଇ ଯେଉଁ ତଳେ ଯେଉଁ ଡଟ୍ ଥିବ, ଏଇଟାକୁ କହିବେ ସେ ଏମିତି ଜଏଣ୍ଟ କରିକି କିଛି ବି ପ୍ୟାଟର୍ନର କିଛି ବି ଡ୍ରଇଂ ସେ କରିପାରିବ। କରିକି ତା ଭିତରେ ସେ କିଛି ବି କଲର୍ ଏମିତି ଦେବ, କିଛି ବି କଲର୍ ସେ ଏମିତି ଦେବ। ଏମିତି ଗୋଟେ ପ୍ୟାଟର୍ନ ହେଲା କି ଏମିତି ଟ୍ରାଙ୍ଗେଲ୍, ସେଟା ସ୍କୋୟାର ଗଲା, ଏଇଟା ଟ୍ରାଙ୍ଗେଲ୍। ତାକୁ ଆପଣ ଏମିତି ଟିକେ କାନରେ ବଜାଉଥିବେ କି ଏଇଟା ହେଉଛି ସ୍କୋୟାର, ଏଇଟା ହେଉଛି ଟ୍ରାଙ୍ଗେଲ୍। ତ ଏଇଟା ଏମିତି ସେ କାନରେ ବାଜିଲେ ସେ କ'ଣ କି ଜିନିଷଟା ତା କାନରେ ବାଜିଲେ ସେ ସେଇ ଜିନିଷଟା ଉପରେ ଟିକେ ଥରୋ ହେବ, ମାନେ ଜାଣିପାରିବ ଯେତେବେଳେ ପଢ଼ିବ କି ହଁ, ମୁଁ ଏଇ ଜିନିଷଟା ଶୁଣିଛି ବୋଲି, ଏ ଜିନିଷଟା ଜାଣିଛି। ତ ସେଥିଲାଗି ଆପଣ ଏଇ ଜିନିଷକୁ ନିହାତି ଭାବରେ କହୁଥିବେ। ତ ଏମିତି ସେ କିଛି ବି ତାକୁ ଆପଣ କହିବେ, କିଛି ବି ସେ ଡ୍ର କରିବ ତା ମନକୁ ନେଇକି। ନହେଲେ ଆପଣ ଗୋଟେ ଦୁଇଟା ତାକୁ ଡ୍ର କରିକି ଏମିତି ଶିଖେଇ ଦେବେ। ଏଇଟା ହେଉଛି ରେକ୍ଟାଙ୍ଗଲ୍। ରେକ୍ଟାଙ୍ଗଲ୍କୁ ଡ୍ର କରିକି ତା ଭିତରେ ସେ କଲର୍ ଦେବ। ତାକୁ ଆପଣ କହିବେ କଲର୍ ଦେବା ପାଇଁ। କଲର୍ଟା ତା'ର ଏପଟ ସେପଟ ହେଇପାରେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେଇଟା ଧୀରେ ଧୀରେ ଠିକ୍ ହେବ। ତ ଏମିତି କରିକି ତାକୁ ଆପଣ ଜିନିଷଟାକୁ ଆପଣ ତାକୁ ଶିଖେଇବେ, ଯାହାଫଳରେ ଯେତେବେଳେ ସେ ଏ ବି ସି ଡି ଲେଖିବ ସେତେବେଳେ ତାକୁ ଇଜି ହେବ। କାହିଁକି ନା ବହୁତ କିଛି ଲେଟର୍ ଅଛି ଯେଉଁଟାକୁ ଆମେ କେବଳ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ସ୍ଲାଣ୍ଟିଂ ଲାଇନ୍ ଏଇସବୁ ଜିନିଷକୁ ୟୁଜ୍ କରିକି ହିଁ ଆମେ ଲେଖିଥାନ୍ତି। ତ ସେଥିଲାଗି ଆପଣ ଏଇ ଜିନିଷକୁ ତାକୁ ଆଗେ ତା'ର ଫଣ୍ଡାଟା କ୍ଲିଅର୍ କରିବେ, ତାପରେ ସେ ଏ ବି ସି ଡ଼ିକୁ ବହୁତ ଭଲ ଭାବରେ ଲେଖିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ସେତେବେଳେ ମୁଁ ଆପଣଙ୍କୁ ଆଗକୁ ନିହାତି ଭାବରେ ଶିଖେଇବି। ତ ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣ ଛୁଆକୁ ଏଇସବୁ ଜିନିଷ କିଛି ଦିନ ପ୍ରାକ୍ଟିସ୍ କରାନ୍ତୁ। ତାପରେ ସିଏ ତା'ର ଯେଉଁ ଫ୍ୟୁଚର୍ରେ ଯେଉଁ ଏ ବି ସି ଡି ସେ ଶିଖିବ କି ଯାହା ବି କରିବ, ସେଇଟା ତାକୁ ବହୁତ ଇଜି ହେବ, ବହୁତ ଭଲ ଲାଗିବ ତାକୁ କରିବା ପାଇଁ, ଆଉ ବହୁତ ସହଜରେ ଆପଣ ତାକୁ ଶିଖେଇ ପାରିବେ ଘରେ। I Hope କି ମୋର ଆଜିର ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପରେ ଆସିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଯାହାଫଳରେ ମୁଁ ଜାଣିପାରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବୋଲି। ବାଏ।